ଉଗ୍ର ହେଉଛି ବିଜେଡି ବିବାଦ। ବିଜେଡି ନେତାଙ୍କ ବୟାନବାଜିକୁ ନେଇ ସରଗରମ ରାଜ୍ୟ ରାଜନୀତି। ନା ରହୁଛି ଶୃଙ୍ଖଳା, ନା ରହିଛି ନେତାଙ୍କ ଡର। ବିଶେଷଜ୍ଞଙ୍କ କଥାରେ ତାଳ ମିଳାଇଲେ ଅମର। ଶାସନ ଗଲା ପରେ ଶେଷ ହୋଇଯିବ କି ବିଜେଡି? ହଁ ଆଜ୍ଞା, ବିଜେଡିକୁ ପଡ଼ିଛି ଶନିଦଶା। ଦଳ ହାରିବା ପରଠୁ ପରିସ୍ଥିତି ଖରାପ ଆଡ଼କୁ ମୁହାଁଉଛି। ବିଜେଡିର ବସା ଧୀରେ ଧୀରେ ଖାଲି ହେବାକୁ ଲାଗିଛି। ବିଜେଡିର ସବୁ ଠିକଠାକ୍ ଅଛି ତ? କହିବାର କାରଣ ହେଉଛି, ପ୍ରକାଶ ବେହେରା ଦଳ ଛାଡ଼ିବା ପରେ ଆଗକୁ ଏ ତାଲିକା ଆହୁରି ଲମ୍ବିପାରେ ବୋଲି ଚର୍ଚ୍ଚା ହେଉଛି। ଖାଲି ଦଳ ଛାଡ଼ି ନାହାନ୍ତି, ବିସ୍ଫୋରଣ ବୟାନ ବି ଦେଇଛନ୍ତି। କହିଛନ୍ତି, ଦଳର ନିର୍ବାଚନର ପରିଚାଳନା ଠିକ୍ ରହିନଥିଲା, ସଂଗଠନର ସୁଯୋଗ ମିଳିନଥିଲା। 4 ମାସ ପରେ ଦଳୀୟ ନେତାଙ୍କ ଏଭଳି ବୟାନବାଜିରୁ ଲାଗୁଛି ଯେ ଦଳରେ ସବୁ ଠିକ୍ଠାକ୍ ନାହିଁ। ଦଳରେ ଆଗକୁ ବଡ଼ ବିସ୍ଫୋରଣ ହେବ କି, ଏମିତି ଅନୁମାନ ଲଗାଇଛନ୍ତି ରାଜନୈତିକ ମହଲ। ଘରେ ନ ପଶୁଣୁ ଚାଳ ବାଜିଲା। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଏ ପଦଯାତ୍ରା ସହ ସଦସ୍ୟ ସଂଗ୍ରହ ଅଭିଯାନରେ ଫାଟ ଜଳ ଜଳ। ସାରା ରାଜ୍ୟରେ ଦଳୀୟ ନେତାଙ୍କ ଆକ୍ଷେପ ପ୍ରତିଆକ୍ଷେପର ଛକାପଞ୍ଚା ଲାଗି ରହିଛି। ଟିକଟ ପାଇନଥିବା ନେତାଙ୍କଠାରୁ ଆରମ୍ଭ କରି ପରାଜୟ ବରଣ କରିଥିବା ନେତା ଏବେ ସ୍ଥାନୀୟ କିମ୍ବା ଶୀର୍ଷ ନେତୃତ୍ୱଙ୍କୁ ଦାୟୀ କରୁଛନ୍ତି। 20 ଜଣ ଲୋକସଭାକୁ ଗଲେ, ଦୁଇ ଜଣ ପାର୍ଲାମେଣ୍ଟ ସଭ୍ୟ ରାଜ୍ୟସଭାରୁ ମଧ୍ୟ ପରବର୍ତ୍ତୀରେ ବିଜେପିକୁ ଆସିସାରିଲେ। କାରଣ ଏ ଅବସ୍ଥାରେ ବିଜେପି ଲୋକଙ୍କ ସମର୍ଥନ ପାଉଛି। ଗତ କିଛି ଦିନ ହେବ ଦଳରେ ବଢୁଛି 49 ପବନ। ବିଜେଡିର ଭେଟରାନ ନେତା ଅମର ଶତପଥୀ ଖୋଲାଖୋଲି ଭାବେ ଦଳର ସଭାପତିଙ୍କୁ ଚ୍ୟାଲେଞ୍ଜ କଲେ। ସବୁ ପୁଣ୍ୟ ଯଦି ନବୀନ ନେଉଥିଲେ, ତେବେ ପରାଜୟ ପାପର କଳଙ୍କ ମଧ୍ୟ ସେ ମୁଣ୍ଡାନ୍ତୁ। ଏମିତି କହି ଅମର ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରିବା ପରେ ସ୍ପଷ୍ଟ କରିଛନ୍ତି, ସେ ଆଉ ବିଜେଡିରେ ନାହାନ୍ତି। ଏପରିକି ସେ ଦମ୍ଭର ସହ କହିଛନ୍ତି, ଆଗକୁ ବିଜେଡିର ବଡ଼ ହଲଚଲ ହେବ। ବିଜେଡିର ଆଉ କିଛି ରାଜ୍ୟସଭା ଏମ୍ପି ମଧ୍ୟ ଦଳ ଡେଇଁବେ। ଏପଟେ ବିଜେଡି ପରାଜୟକୁ ନେଇ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ କହିଛନ୍ତି, କାଲି ଯେଉଁ ଆମର ଜଣେ ବନ୍ଧୁ ମୋର, ଭଲ ଲିଡର, ତେଣୁ ସିଏ ଯାହା କହିଛନ୍ତି କି ତ ଖରାପ କହିନାହାନ୍ତି। ଯେ ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ, ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ଦଳ ଗଢ଼ିକି ଦଳ ଛାଡ଼ିବା ବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ବି ଦଳ ଛାଡ଼ିକି ଆସିନଥାନ୍ତି। ଅମର ଶତପଥୀ ଯାହା କହିଛନ୍ତି, କିଛି ତ ଖରାପ କହିନାହାନ୍ତି। ଯେ ପର୍ଯ୍ୟନ୍ତ ପାଣ୍ଡିଆନ ବିଜେଡ଼ିରେ ଥିବେ, ସେ ପର୍ଯ୍ୟନ୍ତ ବିଜେଡି ଓଡ଼ିଶାର ଆସିବ ନାହିଁ। ମୁଁ ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡ଼ିଲି ବୋଲି ପ୍ରସନ୍ନ ପାଟଶାଣୀ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଜେଡି ନେତୃତ୍ୱଙ୍କୁ ଜଣେ ପରେ ଜଣେ ନେତା ଚ୍ୟାଲେଞ୍ଜ ଦେଲା ପରେ କାହିଁକି ମୁହଁ ଖୋଲୁନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ? ରିପୋର୍ଟ, 3କେୱାଇଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।